ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଜାଣିବା କିଭଳି ଭାବରେ ସହଜ ସୁବିଧାରେ ଭାରତୀୟ ଷ୍ଟେଟ ବ୍ୟାଙ୍କରୁ ଆପଣମାନେ ଋଣ ପାଇପାରିବେ। ସ୍ୱୟଂସହାୟକ ଗୋଷ୍ଠୀ ଋଣ ପାଇଁ ଆବଶ୍ୟକ କାଗଜପତ୍ର। ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରଥମ ଅଧିବେଶନର ଜେରକ୍ସ, ଦ୍ୱିତୀୟରେ ଋଣ ଆବେଦନର ଅଧିବେଶନର ଜେରକ୍ସ, ଦଳର ସମସ୍ତ ସଭ୍ୟଙ୍କ ବିବରଣୀ, ଗ୍ରେଡିଂ ସିଟ୍। ପ୍ରଥମ ଅଧିବେଶନର ଜେରକ୍ସ କାହିଁକି ନବା? ଏହା ଦ୍ୱାରା ଆମେ ଜାଣିପାରିବା ଆମର ଗ୍ରୁପରେ ମୋଟ ସଭ୍ୟ ସଂଖ୍ୟା କେତେ, ମାସିକ ଆମେ କେତେ ଟଙ୍କା ଜମା କରୁଛେ, ମାସିକ ସୁଧର ହାର କେତେ, ଏଥିରେ ସଭାନେତ୍ରୀ ସମ୍ପାଦିକା କିଏ ଅଛନ୍ତି ଏବଂ ଆମେ କିଭଳି ଭାବରେ ଋଣ ସୁଧ ପରିଶୋଧ କରିବା, ନଚେତ ଆମକୁ କଣ କଣ ଅସୁବିଧା ହବ ସେଇ ନିୟମାବଳୀ ବିଷୟରେ ଆମେ ସମ୍ୟକ ଧାରଣା ଏଇ ଯୋଉ ପ୍ରଥମ ଅଧିବେଶନରୁ ଆମେ ଜାଣିପାରିବା। ତାପରେ ଆସି ଆମେ ସମସ୍ତ ସଭ୍ୟଙ୍କ ବ୍ୟକ୍ତିଗତ ବିବରଣୀ। ଭାରତୀୟ ଷ୍ଟେଟ ବ୍ୟାଙ୍କ ଋଣ ପାଇବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ସଭ୍ୟଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ 70 ବର୍ଷ ତଳେ ହୋଇଥିବା ଦରକାର। ଏବଂ ଏଇ ଯୋଉ ସଭ୍ୟଙ୍କ ବିବରଣୀ ଆମେ ଜାଣିପାରିବା ସଭ୍ୟଙ୍କର ନାଁ କଣ, ତାଙ୍କର ପିତାଙ୍କ ନାଁ କଣ, ତାଙ୍କର ବୟସ କେତେ, ଏଇ ସବୁ ବିଷୟରେ ଆମେ ଜାଣିପାରିବା। ତାପରେ ଋଣ ଆବେଦନର ଜେରକ୍ସ କପି। ଏଇ ଯୋଉ ଋଣ ଆବେଦନର ଜେରକ୍ସ ଦିଆହବ, ଏହାର ମୁଖ୍ୟ କାରଣ ହଉଛି ଆମେ ପ୍ରଥମେ ଗୋଟେ ଅଧିବେଶନ କରିବା ଏବଂ ସେଇଥିରେ ସମସ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଆମେ ଭାରତୀୟ ଷ୍ଟେଟ ବ୍ୟାଙ୍କରୁ କେତେ ଟଙ୍କା ଋଣ ଆବେଦନ କରିବା। ସେଥିରେ ଲେଖା ହେଇଛି ଆମର ଲକ୍ଷେ ଟଙ୍କା ଋଣ ନେଇକି ଆମେ କଣ କରିବା ସେଇ ବିଷୟରେ ଆମର ରାଜିନାମା ହେଇଥିବ ଏବଂ ସମସ୍ତ ସଭ୍ୟମାନେ ଏଥିରେ ସାଇନ କରିଥିବେ। ଏବଂ ସଭାନେତ୍ରୀ ସମ୍ପାଦିକାଙ୍କ ଯୁଗ୍ମ ଫଟୋ ଦରକାର, କାରଣ ଏଇ ଦୁଇ ଜଣ ବ୍ୟକ୍ତି ହିଁ ବ୍ୟାଙ୍କର ସମସ୍ତ ଆର୍ଥିକ କାରବାର କରିବେ ଏବଂ ଏମାନଙ୍କର ଫଟୋ ଆମ ଯୋଉ ଲୋନ ଡକୁମେଣ୍ଟରେ ପେଷ୍ଟ ହେବା ଦରକାର। ଗ୍ରୁପ ଫଟୋ ଆମେ କାହିଁକି ନବା? କାରଣ ଏଥିରେ ପ୍ରମାଣିତ ହଉଛି ଯେ ଆମେ ଏକତ୍ରିତ ହେଇ ଗୋଟେ ମିଟିଂ କରିଛେ ଏବଂ ସର୍ବସମ୍ମତି କ୍ରମେ ଆମେ ରାଜି ହେଇଛେ ଭାରତୀୟ ଷ୍ଟେଟ ବ୍ୟାଙ୍କରୁ ଆମେ ଋଣ ନବା ପାଇଁ। ବ୍ୟାଙ୍କ ପାସବୁକ୍ ଗୋଟେ ଆପଣଙ୍କର ବ୍ୟାଙ୍କରେ ସମସ୍ତ ଆର୍ଥିକ କାରବାର ପାଇଁ ନିହାତି ଦରକାର। ଏଥିରେ ଆପଣଙ୍କର ଗ୍ରୁପର ନାଁ ଲେଖା ହେଇଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଛି ଏବଂ ଆପଣଙ୍କ ଦଳ କେବେ ଗଠନ କରାଯାଇଛି ଏବଂ ଯେବେ ବି ବ୍ୟାଙ୍କରୁ ଆସିବେ ଏଇ ବ୍ୟାଙ୍କର ପାସବୁକ୍ ଧରିକି ଆସିବେ ଏବଂ ଋଣ ପାଇଁ ଏଇ ବ୍ୟାଙ୍କର ପାସବୁକରେ ଏକ ଜେରକ୍ସ କପି ସବମିଟ କରିବାକୁ ପଡିବ। ବ୍ୟକ୍ତିଗତ ଆଧାର କାର୍ଡ, ଆପଣ ଯୋଉମାନେ ଋଣ ଆବେଦନ କରିବେ ସମସ୍ତ ସଭ୍ୟଙ୍କର ବ୍ୟକ୍ତିଗତ ଆଧାର କାର୍ଡ ନିହାତି ଜମା କରିବାକୁ ପଡିବ। ଏଇ ବ୍ୟକ୍ତିଗତ ଆଧାର କାର୍ଡରୁ ଆମେ ଆପଣଙ୍କର ନାଁ କଣ, ଆପଣଙ୍କର ସ୍ୱାମୀଙ୍କ ନାଁ କଣ, ଆପଣଙ୍କର ଠିକଣା କଣ, ଆପଣଙ୍କର ବୟସ ସବୁ ଡିଟେଲ୍ସ ଆମେ ଏଇ ବ୍ୟକ୍ତିଗତ ଆଧାର କାର୍ଡରୁ ହିଁ ଆମେ ଜାଣିପାରିବା। ଆଜିକାଲି ଏଇ ଯୋଉ ବ୍ୟକ୍ତିଗତ ଆଧାର କାର୍ଡ ମଧ୍ୟ ଆମର OLM ରେ ଅନଲାଇନ ରେଜିଷ୍ଟ୍ରେସନ ପାଇଁ ନିହାତି ଦରକାର। ବ୍ୟକ୍ତିଗତ ସଞ୍ଚୟ ଖାତା କାହିଁକି ଦରକାର? କାରଣ ଆପଣ ଯୋଉ ଋଣ ନଉଛନ୍ତି ଏଥିରେ ଆମେ ଯଦି କୌଣସି କାରଣବଶତଃ କଣ ଅଘଟଣ ଘଟିଗଲା, ଆପଣଙ୍କର ନୋମିନି ସେଇ ଯୋଉ ବୀମା କରିଥିବେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ସେଇ ଯୋଉ ଆର୍ଥିକ ସହାୟତା ରାଶି ତାଙ୍କୁ ହିଁ ଆମେ ପ୍ରଦାନ କରିପାରିବୁ। ତା ଛଡା ଆପଣ ଯଦି ଚାହାନ୍ତି ବ୍ୟାଙ୍କରେ RD ଖାତା ଖୋଲି ପାରିବେ କିମ୍ବା ଆପଣଙ୍କର ଅଟଳ ପେନସନ ଯୋଜନା ବି ଏହି ଯୋଉ ବ୍ୟକ୍ତିଗତ ସଞ୍ଚୟ ଖାତାରେ କରିପାରିବେ। ଗ୍ରେଡିଂ ସିଟରେ ଆମର 15ଟି ପାରାମିଟର ଅଛି, ସେଇଥିରୁ ଆପଣଙ୍କର 12ଟି ଗୁଡ ପାଇବା ଦରକାର। 12ଟି କଣ କଣ? ଆମର ସଭ୍ୟ ସଂଖ୍ୟା କେତେ ଅଛନ୍ତି, ଆମର ମିଟିଂ ଆମେ କେତେ ସମୟରେ କରୁଛେ, ସନ୍ଧ୍ୟା ସମୟ ନା ସକାଳ ସମୟରେ, ମିଟିଂ ରେ ସମସ୍ତେ ଆସୁଛନ୍ତି କି ନାହିଁ, ତାପରେ ମାସିକ ଚାନ୍ଦା କେତେ ଆମେ ଆଦାୟ କରୁଛେ, ଜମା ରାଶି କେତେ ଟଙ୍କା, ଅତି ନିମ୍ନ 5,000 ଟଙ୍କା ଥିବା ଦରକାର, ବ୍ୟକ୍ତିଗତ ଆମେ ଋଣ ଦଉଛେ କି ନାହିଁ, ଖାତା ପତ୍ର ଆମେ ଠିକ ଭାବରେ ଲେଖୁଛେ କି ନାହିଁ, ମୋଟ ସଭ୍ୟ ସଂଖ୍ୟା କେତେ ଅଛି, ଆମର ସମସ୍ତେ ସାକ୍ଷର ଅଛନ୍ତି କି ନାହିଁ, ଆମର ଗୋଟେ ଗ୍ରୁପ ପାଇଁ ମିନିମମ୍ 2 ଜଣ ସାକ୍ଷର ଥିବା ଦରକାର। ତାପରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେଥିରେ ଆମେ ସାକ୍ଷର ଜାଣିପାରିବା। ତାପରେ ସରକାରୀ ଯୋଜନା ବିଷୟରେ ସମସ୍ତଙ୍କ ଧାରଣା ଅଛି କି ନାହିଁ। ଆମେ ଆଲୋଚନା କରିବା ଋଣ କେତେ ଟଙ୍କା ପାଇବା, ଆମେ କିଭଳି ଭାବରେ ସହଜ ଓ ସୁବିଧାରେ ପାଇବା। ଦେଖନ୍ତୁ ଆମେ ମାସକୁ ଯଦି 100 ଟଙ୍କା ଲେଖା ଜମା କରୁଛେ, ଆମ ଗ୍ରୁପର ସଭ୍ୟ ସଂଖ୍ୟା 10 ଜଣ ହେଲେ ଆମେ 1,000 ଟଙ୍କା ମାସକୁ ଜମା କରୁ। ଏମିତି ବର୍ଷରେ ଆମେ 12 ଜଣ ସଭ୍ୟ କେତେ ଜମା କରିବା? 12,000 ଟଙ୍କା। ତା ବ୍ୟତୀତ ଆମ ହାତ ଜମା କିଛି ରଖିବା। ହାତ ଜମା ସପୋଜ ଆମ ପାଖରେ ଅଛି 1,000 ଟଙ୍କା। ତାପରେ ଆମେ ଯୋଉ ଜମା କଲେ ସେଥିରୁ ଆମେ କିଛି ଆମ ଗ୍ରୁପର ସଦସ୍ୟ ମାନଙ୍କୁ ଋଣ ଦେଇଥିବା, ସପୋଜ ଆମେ ଦେଇଛେ 3,000 ଟଙ୍କା।
ଏହା ବ୍ୟତୀତ ଆପଣ ଯୋଉ ତେନ୍ତୁଳି କିଣିଥିବେ, ମହୁଲ କିଣିଥିବେ, ଧାନ କିଣିଥିବେ, ଯଦି ଆମେ ସପୋଜ ଆମେ କିଣିଛୁ 10,000 ଟଙ୍କା, ବର୍ତ୍ତମାନ ଏଇ ଯୋଉ 5ଟି ଜିନିଷ ଆମର ମିଶିଲା, ମିଶିକି ଆମର 25,000 ଟଙ୍କା। 25,000 ଟଙ୍କାର ଆମେ 3 ଗୁଣ 4 ଗୁଣ ଆପଣ ଲେଖିପାରନ୍ତି, ମାନେ ଆପଣ କେତେ ଟଙ୍କା ଋଣ ପାଇବେ ସେଇଟା ମୁଁ ସେଠି ଲେଖିବେ। ତାପରେ ସେ ମାଇକ୍ରୋ ପ୍ଲାନ ଏଇଟା OLM ତରଫରୁ ବନାଯିବ। ଆପଣ 10 ଜଣ ସଭ୍ୟ ବ୍ୟକ୍ତିଗତ ଭାବେ ଋଣ ନେଇକି କରିବେ କଣ? ଜଣଙ୍କୁ ଧରନ୍ତୁ 10,000 ନେଲେ, ସେ ଚାଷ କାମରେ ଲଗେଇଲେ, ଆଉ ଜଣେ ନେଇକି ଆପଣ ଦୋକାନ କରିଲେ, ଆଉ ଜଣେ ନେଇକି ବ୍ୟବସାୟ କରିଲେ। ସେ ଯୋଉ ଋଣର ଆମେ ଏବଂ ତାପରେ ଆମେ ଜାଣିବା ଏ ଲୋକର ଋଣ ଆବଶ୍ୟକତା, ଜଣଙ୍କୁ 15,000 ଦରକାର ହେଇପାରେ, ଜଣଙ୍କୁ 10,000 ହେଇପାରେ। ସେଇ ମାଇକ୍ରୋ ପ୍ଲାନ ଟା ଏଇ ଡକ୍ୟୁମେଣ୍ଟ ସହିତ ଆଟାଚ ହବ। ତରଫରୁ ସିଫାରିସନାମା, କାରଣ ଆମେ ଯେତିକି ଲୋନ ନେବା ସବୁ ଓଡିଶା ଜୀବିକା ମିଶନ ଥ୍ରୁ ରେ ହିଁ ଆସିବା ଦରକାର। ତାଙ୍କର ଗୋଟେ କୋଡ ଏଠି ଆଲର୍ଟ ହବ। ଏଇ କୋଡ ର କାରଣ କଣ? ଏଇ କୋଡ ଯଦି ଆପଣ ଆଲର୍ଟ ନହେଲେ ଆପଣ ଇଣ୍ଟରେଷ୍ଟ ସମେସନ ପାଇବେ ନାହିଁ। ଯୋଉ ସୁଧ ଆପଣ ହବ ପୁରା ପୁରା ସୁଧ ପଡିଯିବ। ଆମେ ଯେତେ ବି ଋଣ କରିବା ଓଡିଶା ଜୀବିକା ମିଶନ ମାଧ୍ୟମରେ ହିଁ କରିବା। ଆପଣ ମାନେ ସମସ୍ତେ ବୁଝିପାରିଥିବେ କିଭଳି ଭାବରେ ଅତି ସହଜରେ ଋଣ ନେଇପାରିବେ ଏବଂ କଣ କଣ କାଗଜ ପତ୍ର ଦେଇପାରିବେ। ଏତଦ୍ ବ୍ୟତୀତ ଯଦି କାହାର କୌଣସି ଡାଉଟ୍ ଅଛି, ଆପଣ ମୋର ପର୍ସନାଲ ନମ୍ବରରେ ଯୋଗାଯୋଗ କରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।